ସବୁଠାରୁ ସହଜ ଉପାୟରେ ଯଦି କିଛି ଚଟପଟା ଜଳଖିଆ ଖାଇବା ପାଇଁ ଇଚ୍ଛା ହେଉଛି ତାହେଲେ ଗୋଟିଏ ଥର ଏମିତି ବନାନ୍ତୁ ତ ଦେଖିବେ ଛୁଆଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସେ ବି ପୁଣି ଆମେ ବନେଇବା ବିନା ବିରି ସୁଜି ବେସନ ଦହି ଇନୋ ସୋଢ଼ାରେ ବି ଥରକରେ ପରଫେକ୍ଟ ବନିବ। ଆଉ ଏ ଜଳଖିଆଟି ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି ସତରେ ଆପଣମାନେ ଗୋଟିଏ ଥର ବନେଇଲା ପରେ ହିଁ ଜାଣିପାରିବେ। ତେଣୁ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଉ ଡେରି ନକରି ଆସନ୍ତୁ ବନେଇବା ଆଜିର ରେସିପି। ଏହି ଚଟପଟା ଜଳଖିଆ ପାଇଁ ପ୍ରଥମେ ଆମକୁ ସିଝା ଆଳୁ ଦରକାର। ଏଠି ମୁଁ 4ଟି ଆଳୁକୁ ସିଝେଇ ନେଇଯାଇଥିଲି। ଏବେ ଆମେ ଚୋପାକୁ ବାହାର କରି ନେଇଯିବା। ତ ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏ ଆଳୁକୁ ଚକଟି ପାରିବେ, କିନ୍ତୁ ଆମେ ଗ୍ରେଟ୍ କରି ନେଇଯିବା। ଗ୍ରେଟ୍ କରି ନେଇଗଲେ କ'ଣ ହେବ ନା ଏଇ ଜଳଖିଆଟିକୁ ବନେଇବା ପାଇଁ ଆମକୁ ଅଧିକ ସମୟ ବିଲକୁଲ ବି ଲାଗିବନି। ତ ଏଇଭଳି ଭାବରେ ଆମେ 4ଟି ଯାକ ଆଳୁକୁ ଗ୍ରେଟ୍ କରି ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ 1 ଚାମଚ। 2ଟି ପିଆଜକୁ ଆମେ ଏକଦମ ଚୁନା ଚୁନା କରି କାଟିକି ଦେଇଦେବା। ତାପରେ ଆମେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, 4ଟି କଞ୍ଚା ଲଙ୍କାକୁ ଆମେ କାଟିକି ଦେଇଦେବା। ରାଗ ଆପଣମାନଙ୍କୁ କେତିକି ପସନ୍ଦ ଜଳଖିଆରେ ଆପଣମାନେ ସେତିକି ଲଙ୍କା ହିଁ ପକାଇବେ। ତାପରେ ଆମେ ଦେଇଦେବା 2 ବଡ଼ ଚାମଚ ଚାଉଳ ଚୁନା ବା ଚାଉଳ ଗୁଣ୍ଡ। ଏକା ସହିତ ଆମେ ଅଧିକ ଚାଉଳ ଚୁନା ଦେବାନି, ତ ସେଥିପାଇଁ ଆମେ 2 ବଡ଼ ଚାମଚ ଦେଲେ ଯଦି ଆମକୁ ଦରକାର ପଡ଼ିବ ଆମେ ପରେ ଆଉ ଚାଉଳ ଚୁନାକୁ ଦେବା। ତାପରେ ଆମେ କ'ଣ କରିବା ନା ଅଧା ଚାମଚ ଜିରା ଦେଇ ୟାକୁ ଆମେ ଭଲ ଭାବରେ ଟିକେ ଚକଟି ନେଇଯିବା, ଯେମିତି ଆମେ ଅଟା ଚକଟନ୍ତି। ଏଥିରେ ଆମକୁ ପାଣି ଦହି କିଛି ବି ଦରକାର ପଡ଼ିବନି। ଏଇଠି ଆପଣମାନେ ଦେଖିପାରୁଥିବେ ଡୋଟି ଆମର ବନିଗଲା। ଅଧିକ ନରମ ନାହିଁ କି ବିଲକୁଲ ବି ଟାଣ ନାହିଁ। ଯଦି ଡୋଟି ଆମର ନରମ ରହିବ ତାହେଲେ ଆଉ 1 ଚାମଚ ଚାଉଳ ଚୁନା ଦେଇ ଭଲ ଭାବରେ ତାକୁ ଚକଟି ନେଇଯିବେ। ଏଥିରେ ଆମକୁ ଇନୋ କି ସୋଡ଼ା କିଛି ବି ଦରକାର ନାହିଁ। ଜଳଖିଆଟି ଆମର ବଢ଼ିଆ ଭାବରେ ଫୁଲିବ ଆଉ ଏକଦମ ମୁସମୁସିଆ ବନିବ। ଗୋଟିଏ ଗୋଟିଏ ଅଟା ଗୁଲା ଭଳି ଆମେ ବନେଇ ନେଇଯିବା। 2 ହାତରେ ପ୍ରେସ୍ କରି ନେଇଯିବା। ମଝିରୁ ଏଇଭଳି ଭାବରେ ଆମେ ହୋଲ୍ ବନେଇ ନେଇଯିବା। ଏମିତି ଜଳଖିଆଟିକୁ ବନେଇଲେ ନା ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯିବ। ଖାଲି ଦେଖିବା ପାଇଁ ସୁନ୍ଦର ନୁହଁ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଆଉ ଯଦି ଆପଣମାନଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି ସେମାନଙ୍କର ଡିମାଣ୍ଡ ବଢ଼ିଯିବ। ସପ୍ତାହକୁ 4 ଥର କହିବେ ଏଇଭଳି ଭାବରେ ଜଳଖିଆ ବନେଇକି ଦେବା ପାଇଁ। ତ ଏଇଭଳି ଭାବରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରି ନେଇଯିବା। କେବଳ 4ଟି ଆଳୁରେ ଆମର ପୁରା ପରିବାର ପାଇଁ ଜଳଖିଆ ବନିଯିବ। ତ ସେଇ ଟାଇମ୍ ଭିତରେ ଏପଟେ ମୁଁ ତେଲକୁ ଗରମ କରି ନେଇଯାଇଥିଲି। ଆମେ ବନେଇକି ରଖିଥିବା ଜଳଖିଆକୁ ଏଇଭଳି ଭାବରେ ଗୋଟିଏ ଗୋଟିଏ କରି ଦେଇଦେବା। ଯେତିକି ଆମର ତେଲରେ ଧରିବ ତ ସେଇ ଅନୁସାରେ ଆମେ ଏଇ ଜଳଖିଆକୁ ଦେଇଦେବା। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। 3ରୁ 4 ମିନିଟ୍ ପରେ ଏଇ ଜଳଖିଆ ଗୁଡ଼ିକ ଆମର ହେଇଗଲାଣି। ଆମେ ଲେଉଟେଇ ନେଇଯିବା। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଏଇ ଜଳଖିଆ ଗୁଡ଼ିକ ଆମର ହେଇଗଲାଣି। ଆମେ ବାହାର କରି ନେଇଯିବା। ତ ଏଇଭଳି ଭାବରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରି ନେଇଯିବା। ତ ସେଇ ସେମ୍ ତେଲରେ ଆମେ ଦେଇଦେବା 5ରୁ 6ଟି କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣକୁ ଆମେ ଛେଚିକି ଦେଇଦେବା। ଏଇ ରସୁଣ କଞ୍ଚା ଲଙ୍କାକୁ ଆମେ ହାଲକା ଟିକେ ଭାଜି ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ସବୁଠୁ ସହଜ ଉପାୟରେ ଓ କମ୍ ସମୟରେ ଭାରି ସୁଆଦିଆ ଚଟପଟା ମୁସମୁସିଆ ଜଳଖିଆ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜଳଖିଆଟିକୁ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିବି ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଏକ ସୁନ୍ଦର ଭିଡ଼ିଓରେ।